ସମାଜ ସେବାରେ ସୁନାମ ଅର୍ଜନ କରିଛନ୍ତି। ଆଜି ସଙ୍ଗୀତ ମାଧ୍ୟମରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଗୀତଟି ଲେଖିଛନ୍ତି ବିଶିଷ୍ଟ ଲେଖିକା ଚମକ ଚାନ୍ଦିନୀ ଦାସ ଏବଂ କଣ୍ଠଦାନ କରିଛନ୍ତି ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ ଏବଂ ଡକ୍ଟର ହେମାଦିତ୍ୟ ମିଶ୍ର। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ହେଲ୍ପ ମିଟର ସମସ୍ତ ସଫଳ ହେଉଏ ନାଥ ପାଦ ପଦ୍ମେ କରୁଅଛୁ ପ୍ରଣିପାତ। ପଚାରୁଛି ଆଜି କଥା କିଛି ତତେ କହିବୁ ଖଟାଇ ମଥା ନାଗରରେ କହିବୁ ଖଟାଇ ମଥା ନ କହିପାରିଲେ ରାଇଜ ଛାଡ଼ିବ ନ କହିପାରିଲେ ରାଇଜ ଛାଡ଼ିବ ନ ପାଇବେ କେହି ପତା ନାଗରରେ ନ ପାଇବେ କେହି ପତା। ଜାଣିଛି ପଚାରିବୁ କିସ ଦେବି ମୁଁ ତର ତୋତେ ନାଗରିଲୋ ଦେବି ମୁଁ ତର ତୋତେ କହି ନ ପାରିବି ଅଯୋଗ୍ୟ ମୂରୁଖ କହି ନ ପାରିବି ଅଯୋଗ୍ୟ ମୂରୁଖ କିଆଁ ତୁ ଭାବୁଛୁ ମୋତେ ନାଗରିଲୋ କିଆଁ ତୁ ଭାବୁଛୁ ମୋତେ। ଡେଙ୍ଗୁ ଜ୍ୱର ହେଲେ କେମିତି ଜାଣିବ ଲକ୍ଷଣ ତାହାର କିସ ନାଗରରେ ଲକ୍ଷଣ ତାହାର କିସ ଦେଖ ନା ଡେଙ୍ଗୁ
ଆକ୍ସିଡେଣ୍ଟ ସେଇ ଖଟା ଫଳ ସାଥେ ପାଳଙ୍ଗ ଖାଇବ ଲହ ସାର ଅଛି ତହି ନାଗରରେ ଲହ ସାର ଅଛି ତହି ଅଦା ରସୁଣକୁ ଖାଇବ ଗଳାର ଅଦା ରସୁଣକୁ ଖାଇବ ଗଳାର ଦରଜ କମିବା ପାଇଁ ନାଗରରେ ଦରଜ କମିବା ପାଇଁ ହଜମ କ୍ରିୟାରେ ସୁଧାର ଆଣିବ ଖାଉଥିବ ନୀତି ଦହି ନାଗରିଲ ଖାଉଥିବ ନୀତି ଦହି କ୍ଷୀରରେ ହଳଦୀ ଗୋଳାଇ ପିଇବ କ୍ଷୀରରେ ହଳଦୀ ଗୋଳାଇ ପିଇବ ରୋଗ ପଳାଇବ ଦାଇ ନାଗରିଲ ରୋଗ ପଳାଇବ ଦାଇ ଶୁଣିଲ ତ ଡେଙ୍ଗୁ ସମ୍ବନ୍ଧୀୟ ତଥ୍ୟ ରଖିଲ କି ନାହିଁ ମନେ ସୁଧି ଜମି ରଖିଲ କି ନାହିଁ ମନେ ଚିତେ ଧରି ପାରୁଥିବ ନିୟମକୁ ଚିତେ ଧରି ପାରୁଥିବ ନିୟମକୁ ଭୁଲିବନି କେବେ ଦିନେ ସୁଧି ଜମି ଭୁଲିବନି କେବେ ଦିନେ ଆମ ଅନୁଷ୍ଠାନ ହେଲମେଟ ଅଟେ ସମାଜ ସେବା